Sorry for late. So finally ତୁ ବାହା ହଉଛୁ? Congrats, congrats यार। Your best friend. I mean Raj Narayan Rai Singh. ଏ ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। মানে उनका रोल ना ब्राह्मण। ତମେ ଆଉ ଚୁପ୍ ହେଇ ଛିଡ଼ା ହେଇଛ କଣ? ଚାଲ, ମନ୍ତ୍ର ପଢ଼। ବନ୍ଦ କର ବାହାଘର। আর কেউ না, বন্ধ কর। ଧୀରେ, ଟିକେ ଧୀରେ ପାଟି କର, କାହିଁକି ନା ତମ ଗୁଣବତୀ ଝିଅର ସବୁ କାଣ୍ଡ କାରଖାନା ଏବେ ପଦାରେ ପଡ଼ିଗଲାଣି। ଏ ବାବୁ ଜଣ କହୁଛନ୍ତି ନନ୍ଦିନୀର ସାଙ୍ଗ, ଆଉ ଏଠି ଯାହା ସବୁ ଘଟଣା ଏମିତି କୁଣ୍ଢେଇ ପାରୁଛି, ତାହେଲେ ବନ୍ଦ କୋଠରୀ ଭିତରେ ସେ ଆଉ କଣ କଣ ସବୁ କରିନଥିବ? ରଘୁ! ଏ ବେଞ୍ଚର ଟୋକା, ତୁ କଣ ମତେ ନାଲି ଆଖି ଦେଖିଲୁ ରେ? ମୁଁ ତ ତୋ ଭଉଣୀକି ଥରେ ଚରିତ୍ରହୀନା ବୋଲି କହିଛି। ମୋ ପୁଅକୁ ଏଠୁ ଶିଶୁପାଳ କରି ଫେରାଇ ଦେବା ପରେ ପୁଅକୁ ପଛେ ବିଷ ଦେଇକି ମାରିଦେବି, ହେଲେ ତମ ଝିଅ ସାଙ୍ଗରେ ତା ବାହାଘର କସ୍ମିନ କାଳେ କରେଇଦେବିନି। ବାଟ ଛାଡ଼, ଚାଲ। ନନ୍ଦିନୀ, ଏ ଯୋଉ କଣ ହଉଛି ମୁଁ ବୁଝିପାରୁନି ୟାର। ବୁଝିପାରୁନ? ଆରେ, ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା। ନନ୍ଦିନୀ, କିଏ କଣ ଭାଙ୍ଗିଗଲା? ଏ ସେମିତି ବେଦି ଉପରେ ଚାଲିଗଲେ କି ବାହାଘର କଣ ସରିଗଲା? ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିବ ବୋଲି ସେମାନେ ଏଠୁ ଚାଲିଗଲେ, ଆଉ ଆମ ନନ୍ଦିନୀ ମଙ୍ଗୁଳା କନ୍ୟା ହେଇ ରହିଗଲା। ସେଇଟା ହେଲେ କଣ ହୁଏ ଭାଇ? କଣ ହୁଏ? ଆରେ, ଯୋଉ ଝିଅଟା ସେଇଟା ହିଁ ରହିଯାଏ, ସେଇ ଝିଅଟା ଜୀବନରେ କେବେ ବାହା ହେଇପାରେ ନା। ଆମ ନନ୍ଦିନୀ ତା ଜୀବନରେ କେବେ ବାହା ହେଇପାରିବନି। ଏ ନନ୍ଦିନୀ, ନନ୍ଦିନୀ, ସତରେ କଣ ତମ ବାହାଘର ହବନି? ହାତ ପଡ଼ିବନି, ସେଇଟା କେମିତି ହୁଏ? ମୁଁ ଦେଖିବାକୁ ଆସିଥିଲି ପରା। ଆରେ, ଯୋଉଟା ତମେ ଦେଖିବ ବୋଲି କହୁଛ, ସେଥିପାଇଁ ଗୋଟେ ବର ଦରକାର। ବର ମାନେ ଗୋଟେ ପୁଅ। ହାତ ପଡ଼ିବ ନା, ହାତ ପଡ଼ିବ, ଏବେ ପଡ଼ିବ, ଏଇଠି ପଡ଼ିବ, ମୁଁ ଦେଖିବି। ବାବଣ ଟୁପରି ନା। ଆମ ହାତ ପଡ଼ିବ ନନ୍ଦିନୀ, ସେଟା ଗୋଟେ ପୁଅ ଦରକାର, ରାଇଟ୍? ହ୍ୟାଲୋ। ନନ୍ଦିନୀ ସାର୍, ହାତ ପଡ଼ିବ, ମୁଁ ଦେଖିବି। ଆରେ, ଏସବୁ କଣ ହଉଛି? ନନ୍ଦିନୀ ସାର୍ ବାହାଘର ପାଇଁ ପୁଅ ଖୋଜୁଛି ଆମେ। ବନ୍ଦ କରିଦେବ ସେ ମୂର୍ଖାମି। ତମେ ଯଦି ଏ ଘରର ନିମନ୍ତ୍ରିତ ଅତିଥି ହେଇନଥାନ୍ତ, ତାହେଲେ କେତେବେଳୁ ତୁମ ଘରେ ଧକ୍କା ଦେଇ ବିଦା କରିଦିଆଯାନ୍ତାଣି। ଅଙ୍କଲ, ଅଙ୍କଲ, ଇଏ ନନ୍ଦିନୀ ସାର୍ ବାହା ପାଇଁ ରାଜି ହେଇଛି। ଆରେ, ସେମାନେ କେହି ବାହା ହେବାକୁ ରାଜି ହେବେନି, କାହିଁକିନା ସେମାନେ ସମସ୍ତେ ନନ୍ଦିନୀର ସାଙ୍ଗ। ପିଲାବେଳୁ ଖେଳି ବୁଲି ବଡ଼ ହେଇଛନ୍ତି, ଗୋଟିଏ ସ୍କୁଲରେ ସାଙ୍ଗ ହେଇ ପାଠ ପଢିଛନ୍ତି। ଆଉ ଏଠି ଯାହା ସବୁ ଘଟଣା ଘଟିଗଲା, ସେଥିରେ ସେମାନେ ନନ୍ଦିନୀକୁ ସନ୍ଦେହ କରୁଛନ୍ତି। ଏମିତି କେମିତି କାଲ ବାବଣ ଟୁଟରି ନା। ନନ୍ଦିନୀର ବାହାଘର ହବ। ଏ, ତା ହାତ ଗଣ୍ଠି ପଡ଼ିବ ଆଉ ଦେଖିବି। ଆରେ, କିଏ ତାକୁ ବାହା ହବ? ଦେଖି। ଏ ମିଷ୍ଟର ବ୍ରାହ୍ମଣ, ନନ୍ଦିନୀ ସାଙ୍ଗରେ ଯୋଉ ପୁଅ ବାହା ହେଇଥିଲା, ସେ କଣ କରୁଥିଲା? ନନ୍ଦିନୀ ମଥାରେ ସିନ୍ଦୁରଟା ଲଗେଇଲି। ଓକେ। ବାହାଘର ସରିଗଲା। ଆରେ, ତୁ ବି ବସିଲୁ।